ଘରେ ଗଙ୍ଗା ଜଳ ରଖିବା ଶୁଭ ଅଟେ ତେବେ ଗଙ୍ଗା ମୂର୍ତ୍ତି ରଖିବା କାହିଁକି ନିଷେଧ ହିନ୍ଦୁ ଧର୍ମରେ ମାତା ଗଙ୍ଗାଙ୍କୁ ପବିତ୍ର ଉପାସକ ଏବଂ ମାତା ଭାବରେ ବିବେଚନା କରାଯାଏ ସେଥିପାଇଁ ଗଙ୍ଗା ସ୍ନାନ ଠାରୁ ଆରମ୍ଭ କରି ଗଙ୍ଗାଜଳକୁ ଘରେ ରଖିବା ଗୁରୁତ୍ୱପୂର୍ଣ୍ଣ ଏବଂ ଲାଭଦାୟକ ବୋଲି କୁହାଯାଇଛି ଗୃହରେ ଗଙ୍ଗାଜଳ ରଖିବା ଆବଶ୍ୟକ ଏବଂ ବାସ୍ତୁ ଦୃଷ୍ଟିକୋଣରୁ ଶୁଭ ବୋଲି କୁହାଯାଏ କିନ୍ତୁ ଅନ୍ୟପଟେ ମା' ଗଙ୍ଗାଙ୍କୁ ମୂର୍ତ୍ତି ରଖିବା ନିଷେଧ ଜ୍ୟୋତିଷ ବିଶେଷଜ୍ଞଙ୍କ ମତ ଅନୁସାରେ ଜାଣିବା କିଛି ତଥ୍ୟ ବାସ୍ତୁ ଅନୁଯାୟୀ ମାତା ଗଙ୍ଗା ଏକ ନଦୀ ଏବଂ ନଦୀର ପ୍ରକୃତି ପ୍ରବାହିତ ହେଉଛି ଏପରି ପରିସ୍ଥିତିରେ ଯଦି ମାତା ଗଙ୍ଗାଙ୍କର ମୂର୍ତ୍ତି ଘରେ ରଖାଯାଏ ତେବେ ଏହା ପ୍ରବାହକୁ ଦର୍ଶାଇବ ତାହା ହେଲେ ଘରେ କିଛି ସ୍ଥିର ରହିବ ନାହିଁ ଆଉ ସବୁ କିଛି ଅସ୍ଥିର ହୋଇ ଧନ ସମ୍ମାନ ବୋହି ଚାଲିବ ସରଳ ଶବ୍ଦରେ ମା ଗଙ୍ଗାଙ୍କ ପ୍ରତିମାକୁ ଘରେ ରଖିଲେ ସବୁକିଛି ଅସ୍ଥିର ହୋଇଯାଏ ଘରର ଧନ ଘରର ଶାନ୍ତି ଘରର ସୁଖ ଇତ୍ୟାଦି କିଛି ଅଧିକ ସମୟ ରହେ ନାହିଁ এতিয়া মা লক্ষ্মী বাছস্থান মা লক্ষ্মীক পূজা কৰিব নিম অনুসাৰে মধ্য অদৃশ্য হোৱা লাগে ঘৰৰ সুখ এৃদ্ধি চলি যায় কি অধিক সময় ৰশ্বাস কৰা যায় যে নদীৰ মূৰ্তি সবুবে বড় হোৱা উচিত ইয়ণ হেৰি নদীৰ আকাৰ এক বিশাল শৰীৰ ঘৰে এতিয়া বৰ প্ৰতি ৰখিবা সম্ভৱ নুহে এইপৰি শাস্ত্ৰ দেৱদেৱী প্ৰতীমা ছ ইঞ্চ অধিক ৰখা নিষেধ বুলি ধৰা যায় ଯେଉଁଠାରେ ଏକ ଛୋଟ ପ୍ରତିମା ରଖିବା ମା' ଗଙ୍ଗାଙ୍କ ସ୍ରୋତ କିମ୍ବା ଆକାରର ବାଧା ସୃଷ୍ଟି କରିବା ପରି ଏପରି ପରିସ୍ଥିତିରେ ଘରର ସୁଖ ସମୃଦ୍ଧି ଶାନ୍ତି ଧନ ପ୍ରଗତି ଇତ୍ୟାଦି ସବୁ ଥରେ ବାଧାପ୍ରାପ୍ତ ହେବ ଏହା ବି ମାନ୍ୟତା ଅଛି କି ମା' ଗଙ୍ଗା ଏକ ଅଭିଶାପିତ ନଦୀ ବୋଲି ମଧ୍ୟ ବିଶ୍ୱାସ କରାଯାଏ ମହିଳା ହେବା ପାଇଁ ମାତା ଗଙ୍ଗାକୁ ଅଭିଶାପ ଦିଆଯାଇଥିଲା କିନ୍ତୁ ଗଙ୍ଗା ଜଳ ପବିତ୍ର ବୋଲି କୁହାଯାଏ ବିଶ୍ୱାସ କରାଯାଏ ଯେ ମାତା ଗଙ୍ଗା ସମସ୍ତ ଲୋକଙ୍କ ପାପ ଧୋଇ ଦିଅନ୍ତି ତାଙ୍କ ପ୍ରତିମାକୁ ଘରେ ରଖିବାର ଅର୍ଥ ହେଉଛି ସମସ୍ତଙ୍କ ପାପ ଆପଣଙ୍କ ଘରେ ରହିବ ଏପରି ପରିସ୍ଥିତିରେ ଆପଣଙ୍କୁ ଅନ୍ୟମାନଙ୍କର ପାପର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିପାରେ ସେଥିପାଇଁ ଘରେ ଗଙ୍ଗା ଜଳ ରଖିବା ଶୁଭ ଅଟେ ଏବଂ ଗଙ୍ଗା ପ୍ରତିମା ରଖିବା ନିଷେଧ ଆଜିର ଅଧ୍ୟାୟରେ ଆପଣ ଜାଣିଲେ କି ମା' ଗଙ୍ଗାଙ୍କର ପ୍ରତିମାକୁ ଘରେ ରଖିବା କାହିଁକି ନିଷେଧ ଆଗାମୀ ଅଧ୍ୟାୟରେ ଆମେ ଜାଣିବା କି ଜଣେ ଗର୍ଭବତୀଙ୍କ ଅଭିଶାପ ଯୋଗୁଁ মাতি সীতা অসহনীয় কষ্ট ভোগা কাহি পঢ়িলা ত' আশা কৰু আপোনাক আজিৰ অধ্যায় ভাল লাগি থ যদি ভাল লাগিছে গোটেই লাইক দেদেবে সবসক্ৰাইব যদি কৰি নাহি প্লিজ কৰি নেবে আও কমেণ্ট নিশ্চয় কৰে কি আপোনাক আজিৰ অধ্যায় কেতিয়া লাগিল আগু আ মিছা বহুত বহুত ধন্যবাদ নমস্কাৰ